ତାଙ୍କର ଯାହା ଆଲୋଚନା ହେଇଛି ୱାନ୍ ଥାର୍ଡ ଉପରେ ଆସୁଛନ୍ତି ସତୀଶ ମାନେ ଅତାର ଅଧିକ ଅତନ ସବ୍ୟସାଚୀ କହୁଛନ୍ତି ପାଞ୍ଚ ଜଣ ସାତ ଜଣ ପଳେଇଲେ ଆମେ କରିଦେବୁ ସରକାରଟା କେମିତି ଆସିବେ ତାଙ୍କେ ତ ସଭ୍ୟପଦ ପଳେଇବ ନିୟମର ତ ସେ ଅଛି ଆପଣ ବି ନିୟମ ଜାଣିଛନ୍ତି जदि आपणको आम भिडियोटी भल लागिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।